ନମସ୍କାର, ରୋଷେଇ ଡିଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୀତାଭୋଗ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାନ୍ତୁ। ଏବେ ଷ୍ଟାର୍ଟ କରିବା ସୀତାଭୋଗ। ଏଇ ମିଠାଟି ଛେନାରେ ତିଆରି ହୋଇଥାଏ। ମୁଁ ଘରେ ଛେନା ବନେଇଛି। ଘରେ ଛେନା ବନେଇବାର ରେସିପି ତଳେ ଲିଙ୍କରେ ଅଛି, ଆପଣ ଚାହିଁଲେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ଛେନାକୁ ଭଲ ଭାବରେ ଚକଡ଼ନ୍ତୁ। ଯେମିତି ମୁଁ ଚକୁଡ଼ୁଛି, ଆପଣ ସେମିତି ହାତରେ ପାପୁଲିରେ ଭଲ ରୂପରେ ମିକ୍ସ କରନ୍ତୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଇ ଛେନାରୁ ଦୁଇଟି ଜିନିଷ ବନିବ, ଗୋଟେ ହେଲା ସୀତାଭୋଗ ଆଉ ଗୋଟେ ହେଲା ଛେନା ଗୋଲାପଜାମୁନ। ଏଥିରୁ ସୀତାଭୋଗ ପାଇଁ ଛେନା ନେଇ 2 ଚାମଚ ଅରୁଆ ଚାଉଳ ଗୁଣ୍ଡ ମିଶାଇଛି। ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଆକୁ ଭଲ ରୂପେ ଚକଡ଼ନ୍ତୁ, ମୁଁ ଯେମିତି ପାପୁଲିରେ ଚକୁଡ଼ୁଛି। ଏତିକି ଛେନାରୁ ଏଇ ଦୁଇଟି ଗୋଲା ତିଆରି ହେଲା। ଏବେ ଗୋଲାପଜାମୁନ ପାଇଁ ଛେନା ନେଇ 1 ଚାମଚ ଛେନାରେ ଅମୁଲ ଗୁଣ୍ଡ ଦେବା, 1 ଚାମଚ ମଇଦା ଦେବା, 1 ଚାମଚ ଚିନି ଗୁଣ୍ଡ ଦେଇ ତାକୁ ଭଲ ରୂପେ ମିକ୍ସ କରିବା। ଭଲ ଭାବରେ ଚକଡ଼ି ନେଇ ଚାଲନ୍ତୁ ଏବେ ସେପ୍ ଦେବା। ହାତରେ ଟିକେ ତେଲ ନେଇ ଗୋଲ ବା ଲମ୍ବା, ଆପଣ ଆପଣଙ୍କ ପସନ୍ଦରେ ସେପ୍ ଦିଅନ୍ତୁ। ଏବେ ଶିରା ବନେଇବା ପାଇଁ 1 କପ୍ ଚିନିରେ 1 କପ୍ ପାଣି ଦିଅନ୍ତୁ। ମୁଁ ଏଠି ଭଲ ବାସ୍ନା ପାଇଁ ଡାଲଚିନି, ଗୁଜୁରାତି, ଲବଙ୍ଗ ପକେଇଛି। ଏଇ ଶିରାଟିକୁ ଭଲ ଭାବରେ ଫୁଟାନ୍ତୁ, ଯେମିତି ହାତକୁ ଅଠାଳିଆ ଲାଗିବ। ତେଲ ଗରମ କରି ଗୋଲାପଜାମୁନକୁ ଛାଣନ୍ତୁ। ଗ୍ୟାସଟିକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ। ଗୋଲାପଜାମୁନର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ଏବେ ତ ଗୋଲାପଜାମୁନ ତିଆରି ହେଇଗଲା। ଚାଲନ୍ତୁ ଆକୁ ଶିରାରେ ପକାଇ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଆପଣଙ୍କ ଘରେ ତ ଏମିତି ଗ୍ରେଟର ଥିବ, ଏଥିରେ ଆମେ ଛେନାକୁ କୋରି ଛାଣିବା। ତେଲ ଉପରେ ଏମିତି ଜାଲି ରଖି ଗ୍ରେଟର ରଖନ୍ତୁ ଆଉ ଛେନାକୁ କୋରନ୍ତୁ, ଯେମିତି କୋରା ଛେନା ଜାଲି ଉପରେ ହିଁ ପଡ଼ିବ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣନ୍ତୁ। ଆକୁ ଏବେ ଶିରାରେ ପକାଇବା। ମୁଁ ଏଠି ଶିରାରେ ଟିକେ ୟେଲୋ କଲର୍ ମିଶାଇଛି। ଏହିପରି ସବୁ ଛେନାକୁ ଛାଣି ନେଇ ଶିରାରେ ମିଶାନ୍ତୁ। ଶିରାରେ ନରମ ହେବା ପାଇଁ 6ରୁ 7 ଘଣ୍ଟା ରଖନ୍ତୁ। 6ରୁ 7 ଘଣ୍ଟା ରଖିଲା ପରେ ଦେଖନ୍ତୁ କେତେ ସୁନ୍ଦର ସୀତାଭୋଗ ହେଇଛି। ଆପଣ ତ ଏବେ ଶିଖିଲେ, ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ।